ଶିଳ୍ପଶୂନ୍ୟ କେନ୍ଦ୍ରାପଡ଼ା ପାଇଁ ଇସ୍ପାତ କାରଖାନାର ଖବର ଗୋଟେ ଭଲ ଖବର, କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପ୍ରତିଶ୍ରୁତି ଅପେକ୍ଷା ପ୍ରତାରଣା, ସେଇଟା ଗଲା ଦିନମାନଙ୍କରେ ପାୱାର ପ୍ଲାଣ୍ଟ ହଉ, ଗଲା ଦିନର ଷ୍ଟିଲ୍ ପ୍ଲାଣ୍ଟର କମିଟମେଣ୍ଟ ହଉ, ଇଏ ସବୁ କଥା ସବୁବେଳେ ମିଛ ପ୍ରମାଣିତ ହେଇଛି। କାରଣ ତା ପଛରେ କିଛି ହୋମୱାର୍କ ନଥାଏ, ସରକାରୀ ରାଜ୍ୟ ସରକାରଙ୍କର କିଛି ଆନ୍ତରିକତା ନଥାଏ, ଏହା କେବଳ ଗୋଟେ ନିର୍ବାଚନ ବା ପ୍ରାକ୍ ନିର୍ବାଚନୀ ଧୂଆଁବାଣ ଭିତରେ ସୀମିତ ଥାଏ। ଏବେ ମୋର କହିବା କଥା, ଏ ଜିଲ୍ଲାରେ ଏ କଥା 15/9/71 ଏ ଛଳନାର ପର୍ବ ଆରମ୍ଭ ହେଇଛି। ଯେଉଁଦିନ ବିଜୁ ବାବୁ ରାଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଥିଲେ, ସେଦିନ ସେ ତାଙ୍କ ନିଜ ଦସ୍ତଖତର ଏ ଇସ୍ତାହାର ଇଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପ୍ରଥମ ପ୍ରତାରଣାର ଇସ୍ତାହାର। ପରବର୍ତ୍ତୀ ସମୟରେ ଜିଲ୍ଲାବାସୀ ଯେଉଁ ରାଜନୈତିକ ନେତୃତ୍ୱରେ ଦାୟର ହେଲେ, 60 ବର୍ଷ ଭିତରେ ସେମାନଙ୍କର ବିକାଶର ସ୍ୱପ୍ନ ଧୂଳିସାତ ହୋଇଛି। କେବଳ ପୁଳାଏ ରାଜନୈତିକ ଭାଷଣ ବ୍ୟତୀତ ଏହା କିଛି ସାକାର କେବେ ହୋଇପାରିନି। ଏହାର ପ୍ରମାଣ ହେଉଛି ଗଲା ଦିନରେ 2020 ମସିହାରେ ଓଡ଼ିଶା ପ୍ରଦେଶରେ 30 ଜିଲ୍ଲାରୁ GDP ରାଙ୍କିଙ୍ଗରେ କେନ୍ଦ୍ରାପଡ଼ା 29 ନମ୍ବରରେ, ଯେତେବେଳେ ବିଜୁ ବାବୁଙ୍କ ପରିବାରରେ ମୁଖ୍ୟମନ୍ତ୍ରୀ ଚୌକି 30 ବର୍ଷ ପାଳନ କରୁଛି, ପୂରଣ ହେଉଛି, ସେତେବେଳେ କେନ୍ଦ୍ରାପଡ଼ାବାସୀ GDPରେ 29 ନମ୍ବରରେ। ଇଏ ହେଉଛି କେନ୍ଦ୍ରାପଡ଼ାର ବାସ୍ତବ ଅର୍ଥନୈତିକ ସ୍ଥିତି। କେନ୍ଦ୍ରାପଡ଼ାକୁ ଶିଳ୍ପୋନ୍ନତ କରିବା ସେଦିନ ବିଜୁ ବାବୁଙ୍କର ଘୋଷଣା, ନ୍ୟୁ ବମ୍ବେ, ପରବର୍ତ୍ତୀ ସମୟରେ ଗୁରୁଗାଓଁ, ଆଉ କେତେ କ'ଣ କଥା ସବୁ ଧୂଆଁବାଣ ମାତ୍ର।